କଥାରେ ଅଛି ଯାହା ମୁଣ୍ଡ ଛୋଟ ତା ଚିନ୍ତାଧାରା ବି ଛୋଟ ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଛି ଯୁଦ୍ଧ, ଏପରି ଏକ ସମ୍ବେଦନଶୀଳ ସମୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ବଦମାସ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଦେଖି ତାଙ୍କୁ ବହୁତ ଖୁସି ଲାଗୁଛି ଆଉ ଏହି ପରିବେଶ ମୋତେ ଅତ୍ୟନ୍ତ ରୋମାଞ୍ଚକର ଲାଗୁଛି ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ। ଏଭଳି ମନ୍ତବ୍ୟ ଦେଇଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ବି ଜଣାପଡ଼ିଛି। ଆଜି ଏକ ସ୍ୱତନ୍ତ୍ର ବିମାନରେ ଇମ୍ରାନ ରୁଷରେ ପହଞ୍ଚିବା ପରେ ସେଠାରୁ ରହି ଏଭଳି ମନ୍ତବ୍ୟ ଦେଇଛନ୍ତି ଆଉ ଯାହାକୁ ନେଇ ପୁରା ଦେଶ ଇମ୍ରାନଙ୍କୁ ନିନ୍ଦା କରିବା ସହ ଅଭଦ୍ର ଇମ୍ରାନ ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।